ବିଭାଜନ ଲକ୍ଷ୍ୟରେ କଂଗ୍ରେସ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣେଶ ପୂଜା କେବଳ ଆସ୍ଥାର ପର୍ବ ନୁହେଁ, ବରଂ ଦେଶର ସ୍ୱାଧୀନତାରେ ଗଣେଶ ପୂଜାର ଅଛି ବଡ଼ ଭୂମିକା। ଗଣେଶ ଉତ୍ସବ ଆମ ଏକତାର ପ୍ରତୀକ। କର୍ଣ୍ଣାଟକରେ ସବୁ ସୀମା ଟପିଗଲା କଂଗ୍ରେସ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂଜାର୍ଚ୍ଚନା ଘଟଣା। କଂଗ୍ରେସକୁ କଡ଼ା ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ କ୍ଷମତା ପାଇଁ ଦେଶ ବିଭାଜନ ଲକ୍ଷ୍ୟରେ କଂଗ୍ରେସ। ଗଣେଶ ପୂଜା କେବଳ ଆସ୍ଥାର ପର୍ବ ନୁହେଁ, ବରଂ ଆମ ଦେଶର ସ୍ୱାଧୀନତା ପାଇଁ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ଗଣେଶ ଉତ୍ସବ ଆମ ଏକତାର ପ୍ରତୀକ। କ୍ଷମତାର କ୍ଷୁଧା ପାଇଁ ଜାତି ନାମରେ ଦେଶକୁ ବିଭାଜନ କରିବା, ସମାଜକୁ ବିଷାକ୍ତ କରିବା ଥିଲା ବ୍ରିଟିଶଙ୍କ ଅସ୍ତ୍ର। ସେତେବେଳେ ଗଣେଶ ପୂଜା ଦେଶକୁ ଏକଜୁଟ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲା, ଆଉ ଏବେ ଇଂରେଜଙ୍କ ଅନୁଗତ ସମାନ ପନ୍ଥା ଆପଣାଉଛନ୍ତି। ଗଣେଶ ପୂଜାରେ କର୍ଣ୍ଣାଟକରେ ସବୁ ସୀମା ଟପିଗଲା କଂଗ୍ରେସ। ତେବେ ଏଭଳି ଘୃଣା ସୃଷ୍ଟିକାରୀଙ୍କୁ ଆଗକୁ ବଢ଼ିବାକୁ ଦେବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣେଶ ପୂଜା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଘରେ ପୂଜାର୍ଚ୍ଚନା କରିଥିଲେ। ଏହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ଭୁବନେଶ୍ୱରରେ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ଚିନ୍ତାଧାରା ଦେଶ ପାଇଁ ବିପଦ ବୋଲି ସେ କହିଛନ୍ତି। ବାଣ୍ଟୋ ଔର ରାଜ କରୋ କି ନୀତି ପର ଚଲନେ ୱାଲେ ଅଙ୍ଗ୍ରେଜୋଁ କି ନଜରୋଁ ମେ ଉସ ସମୟ ଭି ଗଣେଶ ଉତ୍ସବ ଖଟକତା ଥା। ଆଜ ଭି ସମାଜ କୋ ବାଣ୍ଟନେ ଔର ତୋଡ଼ନେ ମେ ଲଗେ ସତ୍ତା କେ ଭୁଖେ ଲୋଗୋଁ କୋ ଗଣେଶ ପୂଜା ସେ ପରେଶାନୀ ହୋ ରହୀ ହୈ। आपने देखा होगा कांग्रेस और उसके इकोसिस्टम के लोग पिछले कुछ दिनों से इसलिए भड़के हुए हैं क्योंकि मैंने गणपति पूजन में हिस्सा लिया था। ये नफरत भरी सोच, समाज में जहर घोलने की ये मानसिकता, ये हमारे देश के लिए बहुत खतरनाक है। इसलिए ऐसी नफरती ताकतों को हमें आगे नहीं बढ़ने देना है। प्रधानमंत्री जी चीफ जस्टिस ऑफ इंडिया के घर गणपति दर्शन करने गए थे, तो इसका राजनीतिकरण करना मैं मानता हूं ये उचित नहीं होगा, बहुत ही गंदी राजनीति है। और 2009 की बात यदि मैं करूं, 2009 में उस समय के तत्कालीन प्रधानमंत्री मनमोहन सिंह जी थे, उस समय के चीफ जस्टिस बालकृष्ण जी थे, वे मनमोहन सिंह जी के इफ्तार पार्टी में गए थे, उस समय लोगों ने हंगामा नहीं मचाया। तो ऐसे चीजों पर राजनीतिकरण करना, इससे हमारे देश के जो इंस्टीट्यूशंस है वो इंस्टीट्यूशंस को कमजोर करने की कोशिश कर रहे हैं। ये पूजा कर दिया गणपति का माननीय सीजीआई महोदय के यहाँ, प्रधानमंत्री जी देखिए संविधान एकदम पूरा का पूरा स्क्रैप हो गया। तो अब इन सब बातों को हमको लगता है कि बुद्धिजीवियों को हमारे देश की जनता को ज्यादा तरजीह नहीं देना चाहिए। देश स्वाधीनता कथा कही कांग्रेस ऊपर बरसी छती मोदी और इंग्रेज अनुगत कथा कही खोली दे छती मुखा। ब्यूरो रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।